ଶୁଣନ୍ତୁ ଆପଣ ନାଁଟା କ'ଣ? ମୋ ନାଁ ଜିତେନ୍ଦ୍ର କୁମାର ସାହୁ। ଆଜ୍ଞା, ଆପଣ ଯୋଉ ବ୍ୟବହାର କଲେ ଗଣମାଧ୍ୟମ ସହିତ ଏଟା କ'ଣ ଠିକ? ଭୁଲ ସାର। କାହିଁ କରୁଥିଲେ ଆପଣ? ସିକ୍ୟୁରିଟି ଉପରେ ଅଲଗା ପିପୁଲ ଆସିଲା, ପବ୍ଲିକ ଆସିଲେ, ଅଲଗା ପବ୍ଲିକ ଆସିବାରୁ ସେଟା। ଆଜ୍ଞା ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ମ୍ୟାନେଜର ତ ଭଲ, ଆପଣ ମାଲିକ ତ ଭଲ, ଯାହା ଆଲୋଚନା କରୁଛନ୍ତି ଆମ ସହିତ ଆସି, ଆପଣ ଏଭଳିଆ ବ୍ୟବହାର କ'ଣ ଆପଣ ଶିଖେଇ ନାହାନ୍ତି ନା ଦେଇଛନ୍ତି ଯେ ଆପୋଲୋ ରକ୍ଷା କର ଗୁଣ୍ଡା ହେଇକି ନା କ'ଣ? ନା ଆପଣ କ'ଣ ଗୁଣ୍ଡା ହେଇକି ରକ୍ଷା କରିବା ପାଇଁ ଆପଣ ଦିଆହେଇଛି, ଅର୍ଡ଼ର ଦିଆହେଇଛି ଗୁଣ୍ଡା ହେଇକି ରକ୍ଷା କରନ୍ତୁ ଆପୋଲୋ? କୁହନ୍ତୁ ସାର୍, ଯଦି ମୋର ଭୁଲ ହେଇଛି, ଯଦି ନୁହେଁ ତାର ଭୁଲ ହେଇନି ଆପଣ, ଯଦି ମାନେ କ'ଣ? ଯଦି ସାର୍ ମୋର ଭୁଲ, ଯଦି କିନ୍ତୁ କେଉଁଠୁ ହେଲା? ଭୁଲ ହେଇଛି ମୋର ସାର୍। ଆପଣ ଯେଉଁ ଟୋପି ପିନ୍ଧିକି ପୁରା ହିରୋ ଭଳିଆ ବାହା ଭିତରୁ ବାହାରି ଯାଉଛନ୍ତି ଟିକେ ମୋର ବାହାର ଯା କ'ଣ ଆପଣଙ୍କ ବନାନା ଯୋଉ ଭଏସ୍ଟା ବାହାରିଲା ଆପଣଙ୍କୁ କ'ଣ ଲାଗିଲା? ଆପଣଙ୍କ ମାଲିକ ଯେ ମାନସ ଚୌଧୁରୀ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି ଆପଣ? ଆଉ କ'ଣ ମାନସ ଚୌଧୁରୀଙ୍କର, ମାନସ ଚୌଧୁରୀ ଯେ ଅଛନ୍ତି? ନାଇଁ ନାଇଁ ଆପଣ ଆଜ୍ଞା, ଯିଏ ଆପଣଙ୍କର ଯେ ମାଲିକ ଅଛନ୍ତି ତାଙ୍କ ନାଁ ମାନସ ଚୌଧୁରୀ, ମାନସ ସବୁ କହିଛନ୍ତି କି ଏଭଳିଆ ଗୁଣ୍ଡାରି କରିବା ପାଇଁ ନା ତାଙ୍କ ଇସାରାରେ ଆପଣ ଗୁଣ୍ଡାରି କରୁଛନ୍ତି? ଆପଣ କାହିଁକି ଏମିତି ଗୁଣ୍ଡାରି କଲେ? ଯଦି କରିଛି ସାର୍, ନା ଆପଣ ଏକା ନୁହେଁ ତ, ଆପଣ ପାଞ୍ଚ ଜଣ ଥିଲେ, ମୋର ଯେଉଁ ଭୁଲ ହେଇଛି, ଆପଣ ହେତୁ ଚାରି ଜଣ ବି ଆହୁରିଥିଲେ ସୁପରଭାଇଜର, ଚାରି ଜଣ କଥା ମୁଁ ସାର୍ କହିପାରିବିନି, କହିପାରିବିନି ସାଙ୍ଗ ହେଇକି ଉଡ଼ାଉଥିଲ କହିପାରିବିନି ସାର୍, ମୁଁ ତ ବ୍ୟାକ୍ ସାଇଡ୍ ରେ ଥିଲି କିନ୍ତୁ ଫ୍ରଣ୍ଟ ସାଇଡ୍ ପଳେଇ ଆସିଲା। ଶୁଣି କରିଛି ସାର୍, ଭୁଲ କରିଛି, ଭୁଲ କରିଛି ସାର୍, ଭୁଲ କରିବାର ମୁଁ ପ୍ରାସ୍ତାବ ଦେଉଛି। ନାଇଁ ସାର୍, ମୁଁ ଯେଉଁ ଭୁଲ, ମୁଁ ନାଇଟ୍ ଡ୍ୟୁଟି ଥିଲି, ନାଇଟ୍ ଡ୍ୟୁଟି ଶୋଇନଥିଲି, ମୁଁ ବ୍ରେକଫାଷ୍ଟ କରିବା ପାଇଁ ଆସିଥିଲି ସାର୍। ମେନ୍ ସିଚୁଏସନ୍ ଯେଉଁ ପେସେଣ୍ଟର ଆଟେଣ୍ଡାଣ୍ଟ ଥିଲେ ସବୁ ପୁରା କ୍ରାଉଡ଼ ହେଇଗଲା, ମୁଁ ପାର୍କିଂ ଅଟୋ ଥିଲି, ପାର୍କିଂ ଅଟୋ ଅଟୋ ସାର୍ ମାନେ ସେପଟ ସାଇଡ୍ରେ ଆସିଲେ, ଡ୍ୟୁଟିରେ ଥିଲେ ନା ସେତେବେଳେ? ମୁଁ ଡ୍ୟୁଟିରେ ନଥିଲି, ଡ୍ୟୁଟି ନଥିଲା ଆପଣ ବାହାରି ନଥିଲେ, ସେଥିପାଇଁ ତ ମୁଁ ସରି କହୁଛି ସାର୍। ଆପଣ ଡ୍ୟୁଟି ନଥିଲେ ଆପଣ ତ ବାହାରି ନଥିଲେ ସାର୍, ଦୁଇଟି ଥାଉ ନଥା, ମୁଁ ବହୁତ ବଡ଼ ଭୁଲ କରିଛି ସାର୍, ସେଥିପାଇଁ ଆମେ ଡିସିଡ଼ ସରି ସାର୍। ଆଚ୍ଛା, ଆଉ ଗୋଟେ କଥା, ଟିକେ ଟିକେ ଶୁଣନ୍ତୁ, ଏଠି ଯେଉଁ ହସ୍ପିଟାଲରେ ହସ୍ପିଟାଲରେ ରୋଗୀମାନେ ଆସୁଛନ୍ତି, ଆଜ୍ଞା, ତାଙ୍କର ଡେଥ୍ ହେଇଯାଉଛି, ସେମାନଙ୍କର କେତେ ଜଣଙ୍କର ଦୁଃଖ ଯନ୍ତ୍ରଣାର ଛଟପଟ ହେଉଛନ୍ତି, ସେହି ସମୟରେ ଗୋଟେ ସିକ୍ୟୁରିଟି ଗାର୍ଡ଼ଙ୍କର ବ୍ୟବହାର ପେସେଣ୍ଟକୁ କେମିତି ରହିବ ଦରକାର? ମୁଁ 2 months 18 ଡେଜ୍ କାମ କଲିଣି, ମୋର ଆଟେଣ୍ଡାଣ୍ଟ ମାନେ ମୋ ଫୋନ୍ ଚେକଅପ୍ କରିବେ, ପୁରା ସମସ୍ତେ କହିବେ ଏଥିରେ ଡ୍ୟୁଟି କେବେ ଭୁଲେନି। ଅଭଡ଼ା କେମିତି ହବ? ଆପଣ ତାଙ୍କ ପଇସା ନେଉଛନ୍ତି ନା ସାର୍? ମୁଁ ପଇସା କେବେ ନେଇନି ସାର୍, ମୁଁ ସୁରକ୍ଷା ଦେଉଛନ୍ତି, ଦରମା ନେଉନାହାନ୍ତି? ହଁ, ଦରମା ନେଉଛନ୍ତି ତାଙ୍କୁ ସୁରକ୍ଷା ଦେବା ପାଇଁ, ଆପଣଙ୍କର ସେମାନେ ପଇସା ନେଇ ଭିତରେ ରଖିଲା ନା ଲୁଟିଏ ଏଣିକି ଆପଣଙ୍କ ଜୀବନ କାଳରେ ଆଜ୍ଞା ଏମିତି ବ୍ୟବହାର କରିବେ କି? ଜାଣନ୍ତୁ ମୋ ସ୍ୱାମୀ ଏଠି ଯୋଉ ଦେଖଉଛି ଘରେ ଭଦ୍ର, ବାହାରେ କେତେ ଗୁଣ୍ଡା ଧକ୍କା ମାରିନି, ଟଚ୍ କରିନି ସାର୍, କୌଣସି